ଶାସ୍ତ୍ର ଅନୁସାରେ ଯଦି ପାରାକୁ ଛାଡ଼ି ଅନ୍ୟ କେଉଁ ବି ପକ୍ଷୀ ଆପଣଙ୍କ ଘରକୁ ଆସି ବସା ବନାଏ ବା ପକ୍ଷୀ ଅଣ୍ଡା ଦିଏ, ଏହାକୁ ଶୁଭ ମାନାଯାଏ। ଏହାର ଅର୍ଥ ହେଉଛି ଆଗାମୀ ଦିନରେ ଆପଣଙ୍କ ଇନକମ୍ରେ ନୂଆ ସ୍ରୋତ ପ୍ରାପ୍ତ ହେବାକୁ ଯାଉଛି ଏବଂ ସାକ୍ଷାତ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି। କୌଣସି ପକ୍ଷୀ ଆପଣଙ୍କ ଘରକୁ ଆସି ବସା ବନାଏ ଆଉ ଅଣ୍ଡା ଦେଇ ଛୁଆ ଜନ୍ମ ହୁଏ, ତ କିଛି ସମୟ ପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ଆଉ ଆପଣଙ୍କ ଖରାପ ସମୟ ସମାପ୍ତ ହୋଇଯିବ। ତୃତୀୟ ସଂକେତ, ତିନୋଟି ଝିଟିପିଟି ଏକା ସାଥେ ଦେଖାଦେବା। ବନ୍ଧୁଗଣ, ଯଦି ଆପଣ ନିଜ ବେଡରୁମ୍ରେ ତିନୋଟି ଝିଟିପିଟି ଏକା ସାଙ୍ଗରେ ଦେଖା ଦିଅନ୍ତି ବା ଗୋଟିଏ ଲାଇନ୍ରେ ତିନୋଟି ଝିଟିପିଟି ଏକା ସାଥେ ରହିଥାନ୍ତି, ଏହା ବହୁତ ବଡ଼ ସଂକେତ ଅଟେ କି ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାର। ଯଦି ଆପଣଙ୍କୁ ଏହି ସଂକେତ ମିଳୁଛି, ତେବେ ଆପଣ ବୁଝିନେବେ କିଛି ସମୟ ପରେ ଆପଣଙ୍କ ସମୟ ପରିବର୍ତ୍ତନ ହେବ। ଚତୁର୍ଥ ସଂକେତ ହେଉଛି ସ୍ୱପ୍ନ